ନମସ୍କାର, ଜୟ ଜଗନ୍ନାଥ। ଭୁବନେଶ୍ୱର ଯାହା ଚାଲିଛି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି ଡ୍ରାଇଭରମାନଙ୍କ ସାଙ୍ଗରେ କ'ଣ ହେଇଛି, ଡ୍ରାଇଭରମାନେ କ'ଣ କରିଛନ୍ତି। ପ୍ରଥମରୁ କହୁଛି, ସେମାନେ ପଥର ମାରିବାଟା ଭୁଲ ଥିଲା। ଗଭର୍ଣ୍ଣମେଣ୍ଟ ଜିନିଷକୁ ସେମାନେ ପଥର ମାରିଛନ୍ତି, ଭୁଲ ଥିଲା। କିନ୍ତୁ ପଥର ମାରିବା ଯାଏଁ କଥା କାହିଁକି ଗଲା? ସେମାନେ ଯେତେବେଳେ ପରମିସନ୍ ମାଗିକି ପ୍ରଥମରୁ ଗୋଟେ ଦିନ ପାଇଁ ତାଙ୍କୁ ପରମିସନ୍ ଦିଆଗଲା କି ଆପଣ ଗୋଟେ ଦିନ ରାଲି କରିପାରିବେ, ସେ ଗୋଟେ ଦିନ ତାଙ୍କ କଥା ଶୁଣାଗଲାନି କାହିଁକି? ଯଦି ଶୁଣି ଦେଇଥାନ୍ତେ, ଏତେ ବାଟ କଥା ଯାଇନଥାନ୍ତା। ପୋଲିସ ତାଙ୍କୁ ମାରିଥାନ୍ତା, ସିଏ ପୋଲିସକୁ, ଯେଉଁ ଗଭର୍ଣ୍ଣମେଣ୍ଟ ଜିନିଷକୁ ଆମର ପଥର ମାରିଥାନ୍ତେ କାହିଁକି? ପଥର ମାର ଯାଇ କାହିଁ କଥା ଗଲା? ପୋଲିସ ତାଙ୍କୁ ମାରିଲେ, ତାପରେ ତାଙ୍କୁ ବାନ୍ଧିକି ନେଇଗଲେ। ଯେଉଁମାନଙ୍କୁ ନେଇକି ରଖିଛନ୍ତି, ସେମାନଙ୍କ ପରିବାରର ଅବସ୍ଥା କ'ଣ ହେଉଛି? ସେମାନେ କ'ଣ ଖାଉଛନ୍ତି? କାହା ଘରେ ରୋଗିଣା ମା ବାପା ଅଛନ୍ତି, କାହା ଘରେ ଗର୍ଭବତୀ ମହିଳା ଅଛନ୍ତି, କାହା ଘରେ ଛୋଟ ଛୁଆ ଅଛନ୍ତି, ସେମାନେ କେମିତି ଚଳୁଛନ୍ତି? 400 ଅଟୋ ନେଇଗଲେ, ତାଙ୍କର ପରମିଟ୍ କ୍ୟାନସଲ୍ କରିଦେବେ କହୁଛନ୍ତି, ଲାଇସେନ୍ସ କ୍ୟାନସଲ୍ କାହିଁକି? ସେମାନେ ଗରିବ ଲୋକ, ତାଙ୍କ ନିଜର ନିଜ ପାଇଁ, ନିଜର ହକ୍ ପାଇଁ ଲଢ଼ୁଥିଲେ। ସେମାନେ ଭୁଲ କରିଛନ୍ତି କି? ହକ୍ ପାଇଁ ଲଢ଼ିବା କ'ଣ ଭୁଲ କଥା କି? ଯଦି ଆପଣ ଶୁଣି ଦେଇଥାନ୍ତେ, କାହିଁ ଏତେ ଜିନିଷ ହେଇନଥାନ୍ତା? ସରକାର କାହିଁକି ଶୁଣିଲାନି ଏଇ କଥାଟା? ସାଧାରଣ ଜନତା ବି ଏଥିରେ ହଇରାଣ ହେଉଛନ୍ତି, କୁଆଡ଼େ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ସମସ୍ତଙ୍କ ଘରେ ତ ଆଉ ଗାଡ଼ି ନାହିଁ ନା, ଆମେ ଅଟୋକୁ ସମସ୍ତେ ଭରସା କରୁଛନ୍ତି। ମୁଁ ଜଣେ ଡ୍ରାଇଭର, ମୋ ବାପା ଜଣେ ଡ୍ରାଇଭର, ମୁଁ ତାଙ୍କ ଝିଅ। ମୁଁ ଜାଣିଛି ମୋ ବାପା କେତେ ପରିଶ୍ରମ କରନ୍ତି। ରାତିରୁ ଯାଆନ୍ତି ଆଉ ରାତିକି ଫେରନ୍ତି। ଯଦି ଗୋଟେ ଦିନ ଅଟୋ ବନ୍ଦ ହେଇଛି, ଆମ ଘରେ ଚୁଲି ଜଳେନି। ତାହେଲେ ଭାବିକି ଦେଖିଲେ, ଯେଉଁ 400 ଅଟୋ ନେଇଛନ୍ତି, ସେ 400 ପରିବାରର ଅବସ୍ଥା କ'ଣ ହେଉଥିବ? ସେ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ତାଙ୍କ ଗୋଡ଼ ହାତ ମରିଯିବଣି। ଦ୍ୱିତୀୟ କଥା, ତାଙ୍କ କ୍ୟାନସଲ୍ ଯେଉଁ ପରମିଟ୍ ଆଉ ତାଙ୍କର ଲାଇସେନ୍ସ କ୍ୟାନସଲ୍ କରିବା କଥା କହୁଛନ୍ତି, ଗଭର୍ଣ୍ଣମେଣ୍ଟ କେଉଁ କଥା ଶୁଣୁଛି ମୋତେ ଟିକେ କୁହନ୍ତୁ ତ? ଗୋଟେ ସାମାନ୍ୟ ଆଧାର କାର୍ଡ଼ ଯଦି ତିଆରି କରିବେ, ଆପଣଙ୍କୁ 2 4ଟା ଅଫିସ 10 ଥର ଦୌଡ଼ିବାକୁ ପଡ଼ୁଛି। ହେ, ଆପଣଙ୍କର ଏଇଟା ଠିକ୍ ନାହିଁ, ଆପଣଙ୍କର ସେଇଟା ଠିକ୍ ନାହିଁ, ଏଇଟା ଠିକ୍ କରନ୍ତୁ, ସେଇଟା ଠିକ୍ କରନ୍ତୁ। ଆଉ ସେମାନଙ୍କର ଲାଇସେନ୍ସ ପରମିଟ୍ କ୍ୟାନସଲ୍ କରି ସେ ଖାଲି ଏ ଅଫିସରୁ ସେ ଅଫିସ ଦୌଡ଼ିଥିବେ। ସେମାନେ ବି ମଣିଷ ଆଜ୍ଞା। ସେମାନେ ସେଇ ଅଟୋ ତାଙ୍କ ଜୀବନ, ସେଇ ଅଟୋରେ ହିଁ ସେମାନେ ଚଳୁଛନ୍ତି। ଅଟୋ ଦ୍ୱାରା ଆମେମାନେ, ଆମ ପରି ସାଧାରଣ ମଣିଷ ମଧ୍ୟ ଚଳୁଛୁ। ଆମର କୌଣସି ଘରେ କେହି ନଥିଲେ ବି ଆମେ ଫୋନ୍ କରିଦେଲେ ଅଟୋବାଲା ପଳେଇ ଆସୁଛନ୍ତି, ଆମକୁ ନେଇଯାଉଛନ୍ତି ଅଟୋ। ନହେଲେ ରାସ୍ତାକୁ ବାହାରି ଗଲୁ, ଅଟୋକୁ ହାତ ଟେକିଦେଲୁ, ବାହାରକୁ ପଳେଇଲୁ, ହସ୍ପିଟାଲ ହଉ ଯେକୌଣସି ଜାଗାକୁ। ସେମାନେ ତାଙ୍କ ନିଜର ଅଧିକାର ପାଇଁ ଲଢ଼ିଛନ୍ତି। ନିଜର ଅଧିକାର ପାଇଁ ଯେଉଁମାନେ ଲଢ଼ିବେ, ଯେଉଁମାନେ ରାଲି କରିବେ, ସେମାନେ ସନ୍ତ୍ରାସବାଦୀ, ସେମାନେ ଚୋର, ସେମାନେ ମୂର୍ଖ। କାହିଁକି ଡ୍ରାଇଭର ମାନେ ସମସ୍ତେ ମୂର୍ଖ? ଯେତେବେଳେ ସେମାନେ ଆପଣଙ୍କୁ ହସ୍ପିଟାଲ ନେଇକି ପହଞ୍ଚାଉଛନ୍ତି, ଯେତେବେଳେ ଆପଣଙ୍କ ଗନ୍ତବ୍ୟସ୍ଥଳୀରେ ନେଇକି ପହଞ୍ଚାଉଛନ୍ତି, ଆପଣଙ୍କ ଅଫିସରେ ନେଇକି ଛାଡ଼ୁଛନ୍ତି, ସେତେବେଳକୁ ସେମାନେ ମୂର୍ଖ ନୁହଁ? ଯେତେବେଳେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେତେବେଳେ ସେମାନେ ମୂର୍ଖ ନୁହଁ? ଯେତେବେଳେ ଇଲେକ୍ସନରେ ରାଲି କରୁଛନ୍ତି, ସେତେବେଳେ ସେମାନେ ମୂର୍ଖ ନୁହଁ? ଏବେ ମୂର୍ଖ ହେଇଗଲେ କାହିଁକି? ଏଇ ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group କଥା କୁହାଯାଉଛି, ତାଙ୍କର ଆଇଡି ଥରେ ଖୋଲିକି ଦେଖନ୍ତୁ ତ। ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ ତ ସେମାନେ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, କେତେ ଲୋକଙ୍କୁ ବ୍ଲଡ଼ ଦେଇଛନ୍ତି, କେତେ ଲୋକଙ୍କୁ ବାଟରେ ପଡ଼ିଥିବ, ଏମିତି ଅବସ୍ଥାରେ ପଡ଼ିଥିବ, ତାଙ୍କ ମୁହଁ ପଛ ନଥିବ କିଛି, ଆପଣମାନେ ବି ଘୃଣା କରିବେ ଦେଖିବା ପାଇଁ, ଦେଖିପାରିବେନି। ସେମାନେ ଟେକିକି ନେଇକି ହସ୍ପିଟାଲ ନେଇଛନ୍ତି, ତାଙ୍କୁ ମାଗଣା ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି ଲୋକମାନଙ୍କୁ। ମାନୁଛି ସେମାନେ ପଥର ଫୋପାଡ଼ିକି ଭୁଲ କରିଛନ୍ତି। ପଥର ଫୋପାଡ଼ି କଥା କେମିତି ଗଲା? କାହିଁକି ଗଲା? କାହିଁକି ତାଙ୍କ କଥା ଶୁଣାଯାଉନି? ଗରିବ ବୋଲି କ'ଣ ଆମ କଥା କେହି ଶୁଣିବେନି? ଗରିବ ହେବାଟା ଭୁଲ? ସେ ଅଟୋରୁ ତାଙ୍କ ପରିବାର ଚଳୁଛି। ଭାବିକି ଦେଖିଲେ, ଏତେ ଦିନ ହେଲା ସେମାନେ କେମିତି ଚଳୁଥିବେ? ତାଙ୍କ ଅଟୋ ନେଇଯାଇଛନ୍ତି କି କିଛି ଲୋକ ଭିତରେ ଅଛନ୍ତି, ଥାନା ମାନେ ଜେଲରେ ଅଛନ୍ତି, ସେମାନଙ୍କ ପରିବାର କ'ଣ କେମିତି ହେଉଥିବ? ଯଦି କିଏ କ'ଣ କହିଦେଲା ସୋସିଆଲ ମିଡ଼ିଆରେ, ତାହେଲେ ତା ତଳେ ବ୍ୟାଡ୍ କମେଣ୍ଟ ଦେଇପାରିବେ ଆପଣମାନେ। ଆଚ୍ଛା କୁହନ୍ତୁ, ନିଜ ହାତରେ ଛାତିରେ ହାତ ରଖିକି ତ, ଆପଣମାନେ କେବେ କେହି ଅଟୋ ଭାଇମାନଙ୍କ ଦ୍ୱାରା ସାହାଯ୍ୟ ହେଇନାହାନ୍ତି, ଉପକୃତ ହେଇନାହାନ୍ତି? କେହି କୁଆଡ଼େ ହସ୍ପିଟାଲ ଯାଇନାହାନ୍ତି, ଠିକ୍ ଟାଇମ୍ରେ ପହଞ୍ଚେଇ ଦେଇନାହାନ୍ତି? ଭୁବନେଶ୍ୱରରେ ଶହ ଶହ ଅଟୋ ପ୍ରତିଦିନ ସକାଳୁ ପ୍ରତ୍ୟେକଟି ମଣିଷକୁ ନେଇକି, ସାଧାରଣ ମଣିଷକୁ, କାହାକୁ ସ୍କୁଲ, କାହାକୁ କଲେଜ, କାହାକୁ ଅଫିସ, କାହାକୁ ନେଇକି ହସ୍ପିଟାଲ ଛାଡ଼ୁଛନ୍ତି। ତାଙ୍କ କଥା ଆସିଲା ବେଳକୁ କାହିଁକି ଚୁପ୍ ଆପଣମାନେ? ତାଙ୍କୁ କାହିଁକି ହକ୍ ତାଙ୍କର ମିଳିବନି? ସେ ପରିଶ୍ରମ କରୁଛନ୍ତି ଆଜ୍ଞା। ଯଦି ଗୋଟେ ଲୋକ ପରିଶ୍ରମ କରୁଛି, ତାର ଫଳ ତାକୁ କାହିଁକି ମିଳିବନି? ତା ହକ୍ ପାଇଁ ସେ ଲଢୁଛନ୍ତି ସେମାନେ। ଆପଣମାନେ ଆସିବେ, ନିଜର ଟିଆରପି ପାଇଁ ବ୍ୟାଡ୍ ବ୍ୟାଡ୍ କଥା ସବୁ, ମାନେ ଖରାପ ଖରାପ କଥା ସବୁ କହିଦେଇଯିବେ। କିଏ ମୂର୍ଖ, କିଏ ଇଏ, କିଏ ସିଏ, କିଛି ବି। କ'ଣ ଭାବୁଛନ୍ତି ଆପଣମାନେ? ମୁଁ କାହାକୁ ଇଙ୍ଗିତ କରୁନି, କିନ୍ତୁ ଆପଣମାନେ ଯଦି ଗୋଟେ ସାଧାରଣ ମଣିଷକୁ ଗୋଟେ ପଚାରନ୍ତୁ, ଅଟୋ ତା ପାଇଁ କ'ଣ? ଯିଏ ଚଲଉଛି ଆଉ ଯିଏ ବସିକି ଯାଉଛି ସବୁଦିନ ରୁଟିନ୍, ଯାହାର ଘରେ କେହି ନଥିଲେ ଆମେ ବାହାରକୁ ଚାଲିଗଲୁ, ଅଟୋ ଭାଇଙ୍କୁ ଅଟକେଇ ଦେଇକି ପଳେଇବୁ, ବଜାର ହଉ, ହସ୍ପିଟାଲ ହଉ, ଯୁଆଡ଼େ ହଉ, ଘରେ କେହି ନଥିଲେ ବି। ଖାସ କରି ଆମେ ମହିଳାମାନଙ୍କ କଥା କହୁଛି। ଆଜି କାହିଁକି ସେମାନେ ଖରାପ ହେଇଗଲେ? ସେମାନେ ଖରାପ ନୁହନ୍ତି ଆଜ୍ଞା। ଯେଉଁମାନେ ଖରାପ କହୁଛନ୍ତି, ତାଙ୍କ ଚିନ୍ତାଧାରା ଖରାପ। ଆଉ ମୋର ଗଭର୍ଣ୍ଣମେଣ୍ଟକୁ ଏଇଟା ଅନୁରୋଧ କି ତାଙ୍କର କଥା ଶୁଣନ୍ତୁ, ସମସ୍ତଙ୍କୁ ତାଙ୍କର କଥା ଶୁଣନ୍ତୁ ଦୟାକରି। ସେମାନେ ମଣିଷ, ତାଙ୍କ ପେଟ ପାଇଁ ଲଢ଼ୁଛନ୍ତି। କୌଣସି ଖରାପ କଥା ସେମାନେ କରୁନାହାନ୍ତି। ଆଉ ଆମର ଅଧିକାର ଅଛି, ଆମେ ଆମ ନିଜ ପାଇଁ ଲଢ଼ିପାରିବୁ, ନିଜର ହକ୍ ପାଇଁ ଆମେ ଲଢ଼ିପାରିବୁ। ଏଇଟା କୌଣସି ଖରାପ କଥା? ଖରାପ କଥା ନୁହେଁ। ଆଉ ମୋ ଭିଡ଼ିଓ ଯେଉଁ ସାଧାରଣ ମଣିଷମାନେ ଦେଖୁଛନ୍ତି, ଯଦି ଆପଣମାନେ ଅଟୋ ଦ୍ୱାରା ଉପକୃତ ହୋଇଛନ୍ତି, ଦୟାକରି ଆପଣମାନେ ବି ଗୋଟେ ଗୋଟେ ଭିଡ଼ିଓ ଛାଡ଼ନ୍ତୁ। ବିଚାରୀ ଭାଇ, ବିଚାରୀ ଡ୍ରାଇଭର ଭାଇମାନଙ୍କୁ କେତେ ବଦନାମ କରାଯାଉଛି। 400 ଲୋକଙ୍କର ପରମିଟ୍ କ୍ୟାନସଲ୍ ଅଟୋର, 400 ଲୋକଙ୍କ ଅଟୋର ଯେଉଁ ଲାଇସେନ୍ସ କ୍ୟାନସଲ୍। ସେ କେତେ ହଇରାଣ ହେବେ ଗୋଟେ ଲାଇସେନ୍ସ କରିବା ପାଇଁ? କେତେଟା ଜାଗା ବୁଲିବାକୁ ପଡ଼ିଥାଏ, କେତେ ଜାଗା ସେ ବୁଲିବେ, ତାଙ୍କ ଘର କେମିତି ଚଳୁଥିବ ଟିକେ ଭାବନ୍ତୁ। ମନ ଇଚ୍ଛା ଆପଣ, ମନ ଇଚ୍ଛା କାମ। ଦୟାକରି ଆପଣ ମୋ କଥାକୁ କେହି ବି ଖରାପରେ ନିଅନ୍ତୁନି। ଗୋଟେ ମନ, ଗୋଟେ ଭଲ ମନରେ ଭାବନ୍ତୁ ସେ ଗରିବ ଡ୍ରାଇଭର ଭାଇମାନଙ୍କ କଥା, ତାଙ୍କ ପରିବାର କଥା। ସେଇ ଗୋଟିଏ ହିଁ ତାଙ୍କର ସମ୍ବଳ, ଯେଉଁଥିରେ ସେ ତାଙ୍କ ପରିବାର ପୋଷୁଛନ୍ତି, ତାଙ୍କ ଘର ଚଳାଉଛନ୍ତି, ତାଙ୍କ ଜୀବନ ନିର୍ବାହ କରୁଛନ୍ତି। ଦୟାକରି ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ। ମୋର ସରକାରଙ୍କ ପାଖରେ ବିନୀତ ଅନୁରୋଧ ଯେ ତାଙ୍କର କଥାକୁ ଶୁଣନ୍ତୁ, ଆଉ କୌଣସି ପ୍ରକାର ଝଗଡ଼ା କିମ୍ବା କୌଣସି ଇଏ ନ କରି ତାଙ୍କର କଥାକୁ ଶୁଣନ୍ତୁ। ତାଙ୍କର ଯାହା ପ୍ରାପ୍ୟ ତାଙ୍କୁ ମିଳୁ, ତାଙ୍କ ଅଧିକାର ତାଙ୍କୁ ମିଳୁ। ଯେଉଁଥିପାଇଁ ସେ ଲଢ଼େଇ କରୁଛନ୍ତି, ଯେଉଁ କଥା ପାଇଁ ସେ ଲଢ଼େଇ କରୁଛନ୍ତି, ଯେଉଁ କିଛି ପଇସା ବଢ଼େଇବା ପାଇଁ କ'ଣ ଲଢ଼େଇ କରୁଛନ୍ତି, ଯେ କିଛି ପଇସା ତାଙ୍କ ହକ୍ ପାଇଁ, ସେ ସବୁ ତାଙ୍କୁ ମିଳୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଏଇ କଥାଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଆଉ ତା ସହିତ ଆପଣମାନଙ୍କ ମତ ମଧ୍ୟ କମେଣ୍ଟରେ ଦିଅନ୍ତୁ କିମ୍ବା ଭିଡ଼ିଓ ବନେଇ ଛାଡ଼ନ୍ତୁ। ଯଦି ମୋର କଥା କୌଣସି ବଡ଼ କ୍ରିଏଟରଙ୍କ ପାଖରେ ପହଞ୍ଚୁଛି, ଦୟାକରି ଏ ବିଷୟରେ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପକାନ୍ତୁ। ଗରିବ ଲୋକ ବୋଲି ସାହାଯ୍ୟ କରିବେନି, ଏଇଟା ତ ନୁହେଁ ଆଜ୍ଞା। ତାଙ୍କ ହକ୍ ପାଇଁ ଲଢ଼ୁଛନ୍ତି ସେମାନେ, ସାହାଯ୍ୟ କରନ୍ତୁ ତାଙ୍କମାନଙ୍କ ପାଇଁ। କାହିଁକିନା ଆମେ ବି ଅଟୋରେ ଚଳୁଛେ। ଅଟୋ ଡ୍ରାଇଭର ମାନେ ଅଟୋରେ ଚଳୁଛନ୍ତି, ଆମେମାନେ ବି ଅଟୋରେ ଚଳୁଛୁ, କାହିଁକିନା ଆମେ ସେଇ ଅଟୋରେ ଯିବା ଆସିବା କରୁଛୁ। ଆଜି ଘରେ କେହି ନାହାନ୍ତି, ଯେତେ ଗାଡ଼ି ଥାଉ ଆପଣଙ୍କ ଘରେ, ଯଦି କେହି ନଥିବେ, ଗାଡ଼ିଟେ ନାହିଁ, ଆପଣ କ'ଣ କରୁଛନ୍ତି? ଓଲା ଉବର ହଉ କିମ୍ବା ଯେଉଁ ସେ ଗାଡ଼ିକୁ ଫୋନ୍ କରିଦେଉଛନ୍ତି, ଭାଇ ଆମକୁ ଟିକେ ନେଇଯାଆନ୍ତୁ। ଯଦି ସେମାନେ ନ ରହିବେ, ବହୁତ ଜଣ ବି ଗାଡ଼ି ଶିଖିନାହାନ୍ତି, ବହୁତ ଜଣଙ୍କ ଘରେ ଗାଡ଼ି ବି ନାହିଁ, ତାହେଲେ ଆମେ ଯିବା ଆସିବା କେମିତି କରିବୁ? ତାଙ୍କ କଥା ଶୁଣନ୍ତୁ। ଆପଣମାନେ ବି ଆପଣଙ୍କର ମତ ରଖନ୍ତୁ। ମୁଁ ଭୁଲ କହିଛି କି ଠିକ୍ କହିଛି ବି ସେ କଥା କହିବେ।